ବର୍ତ୍ତମାନ ସୁଦ୍ଧା ବିନଷ୍ଟ ହୋଇନାହିଁ ଏବଂ ଆଜିର ଏହି ବିଶେଷ ସେବା ଉପାସନାରେ ତାଙ୍କର ସେବା ଆରାଧନା କରିବା ନିମନ୍ତେ ଆମେ ଏକତ୍ରିତ ହୋଇଅଛୁ। ତେଣୁ ପ୍ରଭୁଙ୍କ ମହାକରୁଣାକୁ ପୂରଣ ବିଶେଷ ଧନ୍ୟବାଦ ଦିଏ। ତା ସହିତ ଆଜିର ସେବା ଉପାସନାରେ ଉପସ୍ଥିତ ହୋଇଥିବା ସ୍ଥାନୀୟ ମଣ୍ଡଳୀର ପ୍ରିୟ ପାଳକ ପରିଚାଳକ ଟିକନଦ୍ୱୟ ସମ୍ପାଦକଦ୍ୱୟ କୋଷାଧ୍ୟକ୍ଷଦ୍ୱୟ ମଣ୍ଡଳୀ ସମ୍ପୃକ୍ତ ସମିତିଗଣର କର୍ତ୍ତୃପକ୍ଷଗଣ ଏବଂ ପ୍ରଭୁଙ୍କ ସେବାରେ ଏକତ୍ରିତ ପ୍ରିୟ ଶ୍ରୋତା ମଣ୍ଡଳୀ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମ ନମସ୍କାର ଜ୍ଞାପନ କରେ। ସମସ୍ତଙ୍କୁ ନମସ୍କାର। ଆମେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ସଂକ୍ଷିପ୍ତ ଭାବରେ ପ୍ରାର୍ଥନା କରିବି। ମୋ ନିମନ୍ତେ ଆପଣମାନେ ମଧ୍ୟ ପ୍ରାର୍ଥନାରେ ସ୍ମରଣ କରିବେ। ଧନ୍ୟବାଦ ଯୀଶୁ ତମ ସେହି ପବିତ୍ର ନାମକୁ ଯିବେ ପରମେଶ୍ୱର ଆପଣଙ୍କ ଦୟା ଅନୁଗ୍ରହ ପ୍ରେମ ମୋ ପ୍ରତି ତୁମେ ସର୍ବଦା ରଖିଅଛ। ମୋ ଦିନ ଅଯୋଗ୍ୟକୁ ତୁମେ କେବେ ଛାଡ଼ି ଦେଇନ ପ୍ରଭୁ। ତୁମର ନିକଟବର୍ତ୍ତୀ ହେବା ନିମନ୍ତେ ସୁନ୍ଦର ଅବକାଶ ଦେଇ ଆସୁଅଛ। ଧନ୍ୟବାଦ ଦେଉଛି। ପ୍ରାଣୀୟ ବନ୍ଧୁ ମୋର ପ୍ରତ୍ୟେକ ଦିନର ଭାରତକୁ ବହନ କରି ଆସୁଅଛ। ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତିମାନରୁ ଆପଣଙ୍କ ଦ୍ୱାରା ହସ୍ତ ବିସ୍ତାର କରି ମୋତେ ସୁରକ୍ଷା ଦେଇ ଆସୁଅଛ, ରକ୍ଷା କରି ଆସୁଅଛ, ମଙ୍ଗଳ କରୁଅଛ। ତେଣୁ ତୁମକୁ ଧନ୍ୟବାଦ ଦେଉଛି। ଯିଏ ପରମେଶ୍ୱର ମୋତେ ଅଯୋଗ୍ୟ ସୁଦ୍ଧା ଆପଣଙ୍କ ପ୍ରେମ ପ୍ରତି ପ୍ରକାଶ କରିଥିବା ସକାଶୁ ତମ ପବିତ୍ର ମେଜରେ ତମ ବାକ୍ୟର ପ୍ରଭୁ କିଛି ଆଲୋଚନା କରିବା ନିମନ୍ତେ ମୁଁ ଉପସ୍ଥିତ ହୋଇଅଛି। ମୋତେ ସକାଳକୁ ଆବରି ରଖ। ତମ ବାକ୍ୟକୁ ପ୍ରଭୁ ତୁମେ ପ୍ରଭୁ ମୁଖାନ୍ତରରେ କରିଚାଲ। ସଫଳ ମହିମା ତୁମକୁ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ ପରିବେଷଣ ନିମନ୍ତେ ମୋ ଦିନ ଅଯୋଗ୍ୟ ସ୍ଥାନ ରହିଅଛି। ମୁଁ ତ ବାକ୍ୟରୁ ଆପଣମାନଙ୍କୁ ସୁନ୍ଦର ରୂପେ ଆଉ ବ୍ୟାଖ୍ୟା କରିବା କାରଣ କୌଣସି ଯେଉଁଟାକି ବିବ୍ଲିକାଲ ଜ୍ଞାନ ମଧ୍ୟ ମୋର ନାହିଁ। ତଥାପି ପ୍ରଭୁ ଯେ ତାଙ୍କର ନିକଟବର୍ତ୍ତୀ ହେବା ନିମନ୍ତେ ଯେଉଁ ସମୟରେ ଆମକୁ ସୁଯୋଗ ଦେଉଛନ୍ତି ସେହି ସୁଯୋଗକୁ ଆମେ ସଠିକ ଭାବରେ ବ୍ୟବହାର କରିବା ଦରକାର। ଆମେ ଚିନ୍ତା କରିବା ନାହିଁ ଦରକାର ଯେ ଆଉ ପ୍ରୋଗ୍ରାମ କମିଟି ଆମକୁ ସ୍ଥାନ ଦେଇଛନ୍ତି, କିନ୍ତୁ ଆମେ ଆମ ଜୀବନ ମଧ୍ୟରେ ଚିନ୍ତା କରିବା ଦରକାର ଯେ ପ୍ରଭୁ ତମର ଇଚ୍ଛାକୁ ତମ ପ୍ରକାଶ କଲ, ଯଦ୍ୱାରା ତମର ବାକ୍ୟ ନେଇ ଛିଡ଼ା ହେବା ମୋତେ ସୁନ୍ଦର ଅବକାଶ ଦେଇଛ। ପ୍ରେଜ ଦ ଲର୍ଡ। ସମସ୍ତେ କହିବା ହାଲେଲୁୟା। କାରଣ ଚଳିତ ବର୍ଷର ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ଆପଣଙ୍କ ଦୟାରେ ଆପଣଙ୍କ ଅନୁଗ୍ରହରେ ଆପଣଙ୍କ ପ୍ରେମ ପ୍ରକାଶ କରି এই পর্যন্ত সে আমাকে কম করছেন জীবিত ମାନଙ୍କ ମଧ୍ୟରେ ସ୍ଥାନ ଦେଇଛନ୍ତି। ବୋଧହୁଏ କିଛି ସମୟ ପୂର୍ବରୁ ମଧ୍ୟ ଲୋକମାନେ এই ଜଗତ ଛାଡ଼ି ଚାଲିଯାଇଥିଲେ, କିନ୍ତୁ ସେ ଆମକୁ ସୁରକ୍ଷା ଦେଇଛନ୍ତି। ତେଣୁ ପ୍ରଭୁଙ୍କ ନାମର ଗର୍ବ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ ବର୍ତ୍ତମାନ ପାଳକ ମାସ ଆମ ଉପରେ ଅଛନ୍ତି। ଆଉ ମୁଁ କି ପ୍ରକାର ବାକ୍ୟ ମୁଁ ପରିବେଷଣ କରିବି ମୋତେ ବି ବହୁତ ମୁଁ ବ୍ୟସ୍ତ ହେଇଯାଉଛି। ଯେହେତୁ ମୁଁ ଗତକାଲି ମଧ୍ୟ ରାତିରେ ପାଳକଙ୍କ ସହିତ କଥା ହେଉଥିଲି। ଆଉ ପାଳକ ମହାଶୟ ଅଛନ୍ତି, ଆଉ ସମସ୍ତେ ଜ୍ଞାନୀ ବ୍ୟକ୍ତିମାନେ ଅଛନ୍ତି, ବାକ୍ୟର ଯୋଦ୍ଧାମାନେ ଅଛନ୍ତି। ଆଉ ସମସ୍ତଙ୍କ ସମ୍ମୁଖରେ ମୁଁ ବାକ୍ୟ ପ୍ରଚାର କଲି। ତେବେ ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଆଜିର ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଉପାସନାରେ ଯେଉଁମାନେ ଉପସ୍ଥିତ ଅଛନ୍ତି ଆଉ ସେମାନଙ୍କ ନିମନ୍ତେ ମୁଁ କିଛି ମୌଳିକ ବିଷୟ କିଛି କହିବା ପାଇଁ ଚାହେଁ। ଦୟାକରି ବାକ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କାହିଁକି ନା ବାକ୍ୟ କହେ ଶ୍ରବଣରୁ ବିଶ୍ୱାସ ଜାତ ହୁଏ। ତେଣୁ ଅନେକ ଲୋକ ଅଛନ୍ତି ଉପାସନାକୁ ଆସନ୍ତି, ପ୍ରଚାର ସମୟରେ ବାଇବେଲ ପଢୁଛନ୍ତି। ଅନେକ ଲୋକ ଅଛନ୍ତି ଉପାସନା ସମୟରେ କଥାବାର୍ତ୍ତା କରୁଛନ୍ତି। ଅନେକ ଲୋକ ଅଛନ୍ତି ଉପାସନା ସମୟରେ ସେମାନେ ଅନ୍ୟ ଚିନ୍ତାରେ ରହୁଛନ୍ତି। ତେଣୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ ସପ୍ତାହରେ ଗୋଟିଏ ମାତ୍ର ଦିନ ଆମେ ଉପାସନାରେ ଏକତ୍ରିତ ହେଉଛୁ ଜୀବିତ ପରମେଶ୍ୱରଙ୍କର ସେବା କରିବା ନିମନ୍ତେ। କୌଣସି ପ୍ରତିମୂର୍ତ୍ତିର ସେବା ନୁହଁ, ଯିଏକି ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା, ସମଗ୍ର ଜଗତର ସୃଷ୍ଟିକର୍ତ୍ତା, ଏହି ପ୍ରକାର ଏକ ମହାନ ପରମେଶ୍ୱରଙ୍କର ସେବା ଆରାଧନା କରିବା ନିମନ୍ତେ ଆମେ ଉପାସନାରେ ଏକତ୍ରିତ ହେଉଛୁ। ଯେତେବେଳେ ଆମେ ଧ୍ୟାନ ଦେବା ଦରକାର, ପ୍ରଭୁଙ୍କ ବାକ୍ୟ ପ୍ରତି ମନୋନିବେଶ କରିବା ଦରକାର, ତେବେ ସେ ଆମକୁ କ'ଣ କରିବେ? ଆମର ଆଧ୍ୟାତ୍ମିକ ଜୀବନକୁ ବର୍ଦ୍ଧିଷ୍ଣୁ ହେବା ପାଇଁ ସାହାଯ୍ୟ କରିବେ। ତେବେ ମୁଁ କେତୋଟି ମୌଳିକ ବିଷୟ କହିବା ପାଇଁ ଚାହେଁ। ପ୍ରଥମ ବିଷୟ, ଉପାସନାକୁ ଆସିବା ବେଳେ ଆମେ ଆପଣା ଚରଣ ଏବଂ ଆପଣା ହୃଦୟର
ଜାଗ୍ରତ କରିବା ଦରକାର, ଡିସିପ୍ଲିନ ମେଣ୍ଟେନ କରିବା ଦରକାର। ତେବେ ବାକ୍ୟ କଣ ପ୍ରଚାର କରାଯାଉଛି, ପ୍ରଭୁ ଆମକୁ ବାକ୍ୟ ମାଧ୍ୟମରେ କଣ କହିବା ପାଇଁ ଚାହୁଁଛନ୍ତି, ତାହା ଆମ ଜୀବନ ମଧ୍ୟରେ ଆମେ କଣ କରିପାରିବା, ଧାରଣ କରିପାରିବା। ଯଦି ଆମେ ବାକ୍ୟକୁ ଡିସିପ୍ଲିନ ମେଣ୍ଟେନ କରିବା ନାହିଁ, ଆମେ ଯଦି ଅନ୍ୟମନସ୍କ ହେବା, ଆମେ ଯଦି ଉପାସନା ସମୟରେ ବାଇବେଲ ପଢୁଥିବା, ପରସ୍ପର ମଧ୍ୟରେ କଥାବାର୍ତ୍ତା କରୁଥିବା, ତେଣୁ ଆଜି ଯାଏ ଆମର ଖ୍ରୀଷ୍ଟିଆନ ଜୀବନ ବଢି ନାହିଁ, ବର୍ଦ୍ଧିଷ୍ଣୁ ହୋଇ ନାହିଁ, ବିଶ୍ୱାସୀ ଜୀବନ ପରିପକ୍ୱ ହୋଇପାରୁନି। ଦ୍ୱିତୀୟ ବିଷୟ, ମୋ ପ୍ରିୟ ପ୍ରଭୁଙ୍କର କଣ, ଆମ ଜୀବନର ସମସ୍ତ ରିମୋଟ କଣ୍ଟ୍ରୋଲ କାହାର ଅଛି, ଜୀବିତ ପରମେଶ୍ୱରଙ୍କ ହସ୍ତରେ ଅଛି। କିନ୍ତୁ ଆମେ କଣ କରୁ, ଆମେ ନିଜର ଇଚ୍ଛାରେ ନଥାଉ, ଆମେ ଉପାସନାକୁ ଆସିଲେ ମଧ୍ୟ ଆମେ କଣ କରିନଥାଉ, ଆପଣଙ୍କୁ ନମ୍ର କରିନଥାଉ, ତାଙ୍କୁ ଆମେ ଆମ ଜୀବନ ମଧ୍ୟରେ ଖୋଜି ନଥାଉ। ଯେହେତୁ ଧାରାବାହିକ ଭାବରେ ଆମର ଚିନ୍ତାଧାରା ଅଛି ଯେ ରବିବାର ଦିନ ଉପାସନା ଯିବା, ଉପାସନା ସରିଲା ପରେ ରବିବାର। କିନ୍ତୁ ଯେଉଁ ଖ୍ରୀଷ୍ଟ କି ଆମମାନଙ୍କର ପରିତ୍ରାଣ ନିମନ୍ତେ ଆପଣର ବହୁମୂଲ୍ୟ ଜୀବନକୁ ଦେଇଛନ୍ତି, ସେଇ ଯୀଶୁଙ୍କୁ ଆମେ ସେବା କରିବା ପାଇଁ ଯାଉଛୁ, ତାଙ୍କର ବାକ୍ୟକୁ ଆମ ହୃଦୟ ମଧ୍ୟରେ ରଖିବା ବୋଲି ଆମେ କଣ କରିନଥାଉ, ଚିନ୍ତା କରିନଥାଉ। ତେଣୁ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ଉପାସନାରେ ବିଶ୍ୱାସୀ ମାନେ ପହଞ୍ଚି ପାରିନାହାନ୍ତି। ପ୍ରିୟ ପ୍ରଭୁ ଲୋକମାନେ, ତୃତୀୟ ବିଷୟ କହିବା ପାଇଁ ଚାହେଁ, ଯେତେବେଳେ ଆମେ ଉପାସନାକୁ ଆସୁଛୁ, ଆମେ ନିଜକୁ ନିହନ କରିବା ଅଛି। ଆମର ଜ୍ଞାନ, ଗାରିମା, ଅହଙ୍କାର, ଦୁଷ୍ଟତା, କପଟତା, କୃପଣତା ଏ ସମସ୍ତ ବିଷୟକୁ ଛାଡ଼ି ଉପାସନାରେ ଆମେ ତାଙ୍କର ସେବା କରିବା ପାଇଁ ଧ୍ୟାନ କରିବା ଦରକାର। ଆମେ ଆପଣଙ୍କୁ ନମ୍ର କରିବା ଦରକାର, କାରଣ ସେ ସ୍ୱର୍ଗସ୍ଥ ପିତା, ସେ ଆମର ସୃଷ୍ଟିକର୍ତ୍ତା, ସେ ଉର୍ଦ୍ଧ୍ୱ ଆମ ଜୀବନକୁ, ଆମ ହୃଦୟକୁ ସେ ନିରୀକ୍ଷଣ କରୁଛନ୍ତି। ଆମେ କୋଉ ପ୍ରକାର ମନ ନେଇ ଉପାସନାକୁ ଆସୁଛୁ, କୋଉ ପ୍ରକାର ଚିନ୍ତାଧାରା ନେଇ ଆମେ ଉପାସନାରେ ବସୁଅଛୁ, ଆମ ଜୀବନକୁ ତାଙ୍କଠାରେ ସମର୍ପଣ କରିବା ପାଇଁ ଆସିଅଛୁ, ସେ ସମସ୍ତ ନିରୀକ୍ଷଣ କରୁଛନ୍ତି। ତେଣୁ ପ୍ରଭୁ ଲୋକମାନେ, ମୁଁ ଗତ ଦିନରେ ୟୁଟ୍ୟୁବ ମାଧ୍ୟମରେ ଦେଖୁଥିଲି, ଆମର ଗୋଟେ ଖ୍ରୀଷ୍ଟଙ୍କର ସେବକଙ୍କୁ ବାଇବେଲ ଏମିତି ବାହାର କରି ବାଇବେଲ ଉପରେ ଛିଡ଼ା ଭାବେ ଆପଣମାନେ ମଧ୍ୟ ଦେଖିଥିବେ। ତାଙ୍କୁ ସେ ପ୍ରକାର କରାଯାଉଛି, ତାଙ୍କ ସ୍ତ୍ରୀକୁ ସିନ୍ଦୁର ଲଗାଇବା ପାଇଁ କୁହାଯାଉଛି, ସେ ନିଜେ ସିନ୍ଦୁର, ମାନେ ଯୀଶୁଙ୍କର ଯୁଗାନ୍ତ ସମୟ ପାଖେଇ ଆସୁଛି। କିନ୍ତୁ ଆଜି ଯାଏ ଆମେ ଆମ ଜୀବନକୁ ଆମେ କଣ କରିପାରୁନାହୁଁ, ପରିବର୍ତ୍ତନ କରିପାରୁନାହୁଁ। ଆମେ ଗୁଣକୁ ରହିଛୁ, ତାଙ୍କୁ କିଛି ଅସୁବିଧା ନାହିଁ। ତେଣୁ ଆଜି ଆମେ କଣ କରିଥାଉ, ଆମ ଜୀବନରେ ପରମେଶ୍ୱରଙ୍କ ପ୍ରତି ଯେଉଁ ଶୃଙ୍ଖଳିତ ଭାବରେ ବ୍ୟବହାର ହେବା କଥା, ସେ ବିଷୟମାନଙ୍କୁ ଆମେ କଣ କରିପାରୁ, ବ୍ୟବହାର କରିପାରୁ। ତେଣୁ ଉପଦେଶକତା 5 ପ୍ରଭାବ ପଦରେ କଣ ଲେଖା ଅଛି, ଟିକେ ପଢ଼ି ସାହାଯ୍ୟ କରନ୍ତୁ। ଉପଦେଶ ସାବଧାନରେ ଆପଣ ଚରଣ ରଖ, କାରଣ ମୂର୍ଖମାନଙ୍କର ବଳି ଉତ୍ସର୍ଗ କରିବା ଅପେକ୍ଷା ଶ୍ରବଣରେ ସେ ନିକଟବର୍ତ୍ତୀ ହେବାର ଉତ୍ତମ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆପଣମାନେ ବୁଝିପାରୁଥିଲେ, ତୁମେ ପରମେଶ୍ୱରଙ୍କୁ ଗୃହକୁ ଯିବା ବେଳେ ସାବଧାନ ଆପଣ ଚରଣ ରଖ, କାରଣ ମୂର୍ଖମାନଙ୍କର ବଳି ଉତ୍ସର୍ଗ କରିବା ଅପେକ୍ଷା ଶ୍ରବଣାର୍ଥୀ ନିକଟବର୍ତ୍ତୀ ହେବା ଉତ୍ତମ, ଯେଉଁ ସେମାନେ ମନ୍ଦ କର୍ମ କରନ୍ତି ବୋଲି ଜାଣନ୍ତି ନାହିଁ। ପ୍ରାୟତଃ ଆମ ଉପାସନାରେ ଆଉ ବିଶ୍ୱାସୀ ମାନେ ସ୍ଥିର ଭାବରେ ବସନ୍ତି ନାହିଁ। ମୁଁ ଏଥିପାଇଁ ମଧ୍ୟ ଅନେକ ଥର ଅତି ଦୁଃଖ ଭାବରେ ପ୍ରକାଶ କରିଥାଏ, କିନ୍ତୁ ଆମର ମନୋରଥକୁ ମଧ୍ୟ ଭୂକ୍ଷେପ କରନ୍ତି। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଖ୍ରୀଷ୍ଟଙ୍କର ଲୋକମାନେ, ଖ୍ରୀଷ୍ଟଙ୍କ ପରି ଆମର ଆଚରଣ, ଆମର ବ୍ୟବହାର ହେବା ଦରକାର। ଆମେ ଉପାସନାରେ ବସୁଛୁ, କିନ୍ତୁ ପ୍ରଭୁଙ୍କ ପ୍ରତି ଆମର କଣ ନଥାଏ, ଧ୍ୟାନ ଚିନ୍ତା ନଥାଏ। ତେଣୁ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଯେବେ ବି ଆମେ ଉପାସନାକୁ ଆସୁଛୁ, ଆମେ ଜୀବିତ ପରମେଶ୍ୱରଙ୍କର ସେବା ଆରାଧନା କରିବା ନିମନ୍ତେ ଆସୁଛୁ, ଆମେ ଆପଣଙ୍କୁ ନମ୍ରର ସହିତ ପ୍ରଭୁଙ୍କର ସେବା ଉପାସନା କରିବା ପାଇଁ ଆମେ ସଚେଷ୍ଟିତ ହେବା। ଆଜିର ଧ୍ୟାନ ନିମନ୍ତେ ମୁଁ ଏକ ବିଷୟ ସ୍ଥିର କରିଅଛି, ଯାହାକି ପ୍ରଭୁଙ୍କ ଠାରେ ବିଶ୍ୱାସରେ ସ୍ଥିର ରହିବା। ଏକ ଖ୍ରୀଷ୍ଟ ବିଶ୍ୱାସୀ ପ୍ରଭୁଙ୍କ ଠାରେ କି ପ୍ରକାର ଭାବରେ ସେ ବିଶ୍ୱାସରେ ସ୍ଥିର ରହିପାରିବ, ଏ ବିଷୟକୁ ମୁଁ ଆଜି ଆଲୋଚନା କରିବା ନିମନ୍ତେ ମୁଁ ଚିନ୍ତା କରିଅଛି। ତେଣୁ ଆପଣମାନେ ପଢ଼ି ସାହାଯ୍ୟ କରନ୍ତୁ। ରୋମୀ ପୁସ୍ତକ ତାର 4 ପର୍ବର 12।
प्रिय प्रभु लोकମାନେ उक्त विषय को मोठार मुझे जरिए अति विस्तृत भाव में आपण बुझी पाइते किंतु मोर ए प्रकार योग्यता नहीं तथापि मैं चिंता करूँ प्रभु मत साहाय्य करो मोर प्रिय प्रभु लोकମାନେ कारण वाक्य कहे पुणी जे से सुनती मानवर पिता हो पारती अर्थात जो माने सुनत प्राप्त केवल से मानवर नहीं मात्र असुनति अवस्था रे आम पिता अब्राहम जो विश्वास थिला सेतिर पदचिन्ह दे जो माने ग्रहण करती से माने करती एही पदचिन्ह अध्ययन करे मु अब्राहम को विषय रे किछि खोजबा पाई चेष्टा करी आउ मु जेतेबेले खोजबा पाई चेष्टा करी अब्राहम की प्रकार परमेश्वर पर विश्वास रे स्थिर थिले तार किछि विषय मान बुझिया पाई कारण एही पदक्रम जोड़ा जाय जे अब्राहम को विश्वास रो प्रतीक बोली कहले मध्य अत्युक्ति हेबना कारण से परमेश्वर पर स्थिर भाव से कोन थिले विश्वास रे से बलवान तेणु मोर प्रिय प्रभु लोकମାନେ तार आदि पुस्तक 12 पर्वर एक पदर 3 पद मध्य रे एकदार स्थान को अवलंबन करिले तुमने अपना देश और ज्ञाति तुमको और पवित्र को परित्याग करे आमे देव देश तुमको देखाइबा से देश को जाओ आमे तुमठार एक महागोष्ठी उत्पन्न करिबा पुणी आमे तुमको आशीर्वाद करी तुमरे नाम महत् करिबा तुमरे आशीर्वादर आगर हेबो जे माने तुमको आशीर्वाद करती आमे से मानको आशीर्वाद करिबा पुणी जे कि तुमको अभिशाप दिए आमे ताहा को अभिशाप देबा आ तुमठार पृथ्वीर सब वंश आशीर्वाद प्राप्त हेबे मोर प्रिय प्रभु लोकମାନେ आउ तो तळक को बहुत विषय अछि किंतु एथि मध्य चिंता करथिले कि अब्राहम को प्रति परमेश्वर आह्वान एवं आशीर्वाद विषय परमेश्वर अब्राहम को प्रति की प्रकार आशीर्वाद मान से परिप्रकाश करूछथि एवं परमेश्वर अब्राहम को की प्रकार आह्वान करूछथि तेणु तार आदि पुस्तक 15 रो 1 ରୁ 6 मध्य लिखा अछि मु पढिबा पई चाहू नै आपण माने सेटा देखि पाउते से घटना अंतर दर्शन द्वारा सदाप्रभु वाक्य अब्राहम निकट उपस्थित होला हे अब्राहम भय कर नाही आमे तुमर ढाल व महा पुरस्कार स्वरूप मोर प्रिय प्रभु लोकମାନେ एथि मध्य मु देखि पाउछि कि परमेश्वर अब्राहम के प्रति की प्रकार आशीर्वाद मान से रखुछथि की प्रकार धैर्यर विषय मान की प्रकार गौरवर विषय मान से अब्राहम के प्रति से प्रकाश करूछथि तेणु तार आदि सत्रर तार एक प्रभु 10 पद मध्य कोन लेखा जाए अब्राहम परमेश्वर के प्रति एक चुक्ति एवं विधि मान से प्रस्तुत करछथि मु किछि अंश अध्ययन करबा पई चाहे अब्राहम को 69 वर्ष बयस रे आमे माने सर्वशक्ति बयस रे सदाप्रभु ताको दर्शन दे कहिले आमे सर्वशक्तिमान परमेश्वर आम जीवन धर्माचरण करे उपस्थित हुआ आमे तुम सहित अपना नियम स्थिर करे तुमको अतिशय वृद्धि करबा तो अब्राहम मुहमाडी पड़ते परमेश्वर ताको सहित आलाप करे कहिले देखो आमे तुम सहित अपना नियम स्थिर करोछु तुमे अनेक गोष्ठीर आदि पुरुष हेबो पुणी तुम नाम अब्राहम महापिता और रहिबो नाही मात्र अब्राहम बहु लोकर पिता हेबो जेतु आमे तुमको अनेक गोष्ठीर आदि पिता करू आमे तुमको अतिशय वृद्धि करबा तुमठार अनेक गोष्ठी जात कराइबा ओ राजा माने तुमठार उत्पन्न हेबे आमे तुम सहित तुम भविष्य वंश परंपरा सहित जो नियम स्थिर करू ता अंत प्रस्थायी हेबो तो आमे तुमर ओ तुम भविष्य वंश परमेश्वर हेबा आ अन्य विषय मान रही प्रभु ताकू की प्रकार आशीर्वाद युक्त करबा पई चाहते आशीर्वाद रे भूषित करबा पई चाहते की प्रकार प्रतिज्ञा मान अब्राहम प्रति से आगमन करछथि प्रदान करछथि विभिन्न प्रकार चुक्ति मान से उपस्थापन करछथि कोन पई अब्राहम परमेश्वर रे एक विश्वास रे से स्थिरीकृत थिबा सकाश तेणु प्रिय प्रभु लोक माने तार 17 15 मध्य अछि तो ये तार परमेश्वर अब्राहम को कहले तुम अपन भाग्य सारी को सारी के आउ सारी बुलिना बोली डाको नहीं मात्र डाको नहीं कारण नाम सारा रानी है आमे ता आशीर्वाद करबा आकार तुमको गोटे पुत्र देबा आउ ताको आशीर्वाद करी से नाना गोष्ठीर आदि माता है एखाने अब्राहम तथा स्त्री को पर्यंत मध्य से आशीर्वाद से पहुंचते व्याप्त करछथि तेनो मोर प्रिय प्रभु लोक माने आमे जे परमेश्वर को सेवा करूछु ताकर आराधना करूछु से जे सकल सृष्टिर आगर से जे महान परमेश्वर स्वर्ग और अधिकारी राजा मानकर राजा प्रभु मानकर प्रभु अत्यंत महान परमेश्वर अटंती तेबे आमे माने ताकर की प्रकार हम जीवन यापन करबा दरकार आमे की प्रकार जीवन यापन कले ताकर आशीर्वाद
आशीर्वाद प्राप्त होगा। तेणु प्रिय प्रभु लोकମାନେ ଆପଣ ଅଛି ତାର ଆଦି ପୁସ୍ତକ 22 ପର୍ବ ତାର ଏକ ରୁ କିଛି ଅଂଶରେ ମଧ୍ୟ କ'ଣ ଅଛି ଇସାକଙ୍କ ଉତ୍ସର୍ଗ ବିଷୟରେ परमेश्वर एकमात्र पुत्र देले किंतु ताको बलिदान देबा निमंते मध्य से कोन करछथि परीक्षा आशीर्वाद मध्य पाइबा पई हेले आमे कोन करबा दरकार सेति प्रति स्थिर धैर्यर सहित अपेक्षा करबा अछि। मो प्रिय प्रभु को लोक माने जेते बेले से अनुग्रह करी से ताको कोळे इसाक को देले ते पुणी ताको कोन करछथि एकमात्र पुत्र को से कोन करबा पई चाहछथि बलि देबा पई से अब्राहम परीक्षार मध्य पकोछथि किंतु अब्राहम से समय मध्य से विश्वास स्थिर धैर्यर सहित कारण से जानी से समस्त आशीर्वाद ताकर समस्त विषय प्रदान से अटती। तेणु मो प्रिय प्रभु ए जगत में जदि जड़े व्यक्ति आपको किसी साहाय्य सहयोग करे कौन विषय तेज आम कोठ बसई था प्रभु कर मानि था किंतु जो परमेश्वर की आपन बहुमूल्य जीवन आपको देछंती आपको उद्धार करछंती ताकर मृत्यु द्वारा हम उद्धार प्राप्त होइछु एवं सामान स्वर्गर प्रजा करबा निमंते चाहती एई प्रकार परमेश्वर कर वर्ष वर्ष दिन दिन मास मास सेवा करि मध्य ताका जीवन मध्य कोन कर पारो धारण कर पारो ताकर पद चिन्ह को आमे कोन कर पारो आमे निरीक्षण करी सेई अनुसार आमे व्यवहार हे पारो। तेणु प्रिय प्रभु लोक माने एहा आमान पई अति परिताप विषय अति दुख विषय पे आ किछि दिन पर एबे उत्पाद नंबर आपण अछि ख्रीष्टकर जन्म दिवस अछि आमे प्रस्तुत करि चालछु प्रभु केति बेश पोषाक केति माछ मांस केति घरे सब विषय हो घर केति डेकोरेशन करू किंतु प्रभु मो हृदय को तमे की प्रकार निर्मल करिबु मो हृदय को की प्रकार स्वच्छ करिबु हम हृदय को प्रभु तमर निमंते जे माने आ व्यवहार करिबु तमर गौरव निमंते आमे बंचिबु से चिंता हम जीवन जीसु ख्रीष्ट कोन पई जगत को आसिले आम मानकर पाप मान परित्राण साधन करबा निमंते हमको मुक्ति देबा निमंते ताकर संतान संपत्ति करबा निमंते जगत को आसिले से जगत को आसिना कि आ ताकर ख्रीष्ट आमे जे प्रकार बाटे पाडुछु से प्रकार जीसु कर जन्मदिन हले आमे भोजी भात कर खाइबा पड़े जागतिक भाव आमे हेइता पारे समस्त विषय में प्रस्तुत किंतु प्रभु को पाई फास्ट कथा प्रभु को पाई आमे कोन दरकार प्रस्तुत होबा दरकार प्रभु को हृदय मध्य आपण करबा दरकार धारण करबा दरकार ताकर वाक्य को आपण करबा दरकार हम जीवन मध्य रखबा दरकार। प्रभु आमान कथा पेहा प्रभु जाउनती मां माने की प्रकार पाटो पिंदिबे की प्रकार सम्बलपुरी साड़ी पिंदिबे झियो माने की प्रकार चूड़ीदार पिंदिबे आ आइया माने की प्रकार सूट पिंदिबे पुओ माने की प्रकार जीन पैंट पिंदिबे से ताहार खोजुनांती आमे प्रभु को जे प्रकार हृदय मध्य ताकर वाक्य को की प्रकार हृदय मध्य रखबा से ताहार खोजुनांती। तेणु प्रिय प्रभु को माने समस्त आशीर्वाद राखन परमेश्वर से प्रति से विभिन्न प्रकार दुसमय मान मध्य मान सुरक्षा देछथि से परमेश्वर को आपण करबा दरकार स्थिर सहित ध्यान करबा दरकार ताकर वाक्य को हम हृदय मध्य रखबा दरकार कारण दुसमय आसुछि वाक्य जदि हम मध्य न थिबो आमे पथभ्रष्ट हेबा आमे विनष्ट हेबा आमे रक्षा करबा पई केहि नथिबे कारण प्रभु कर मध्य वर्तमान विचार दिन आसुछि से मध्य हमन विचार करिले प्रभु क्रिश्चियन मु गिरजा को जाउथि तम सेवा उपासना करथि बोल सामने छाइबे ना कारण से वर्तमान विचार करिवे। तेणु प्रिय प्रभु माने आमे सतर्क होई जिबा दरकार अछि। तेबे आउ एक अंश बड़ साहाय्य करतु द्वितीय कोरिन्थीय 12 पर्व 18 प्रिय प्रभु आपण माने या पढिबा समय रे आपण माने बुझी पारुते कारण थारे अनेक विज्ञ व्यक्ति माने मध्ये अछंती एथु जने जे कोरिन्थीय मंडली को प्रेरित पावलकर द्वितीय पत्र एथु हम देखि पारुछु पावलकर सेवामय जीवन रो लक्ष्य को तीतस से कनिष्ठ होई मध्ये से ताकर की प्रकार बाध्य भाबरे
ତାଙ୍କ ଲକ୍ଷ୍ୟ ସହିତ ସେ କ'ଣ କରୁଛନ୍ତି ସହଯୋଗ କରୁଛନ୍ତି। ତେବେ ପରମେଶ୍ୱରଙ୍କର ଉଦ୍ଦେଶ୍ୟ ଆମମାନଙ୍କ ପ୍ରତି କ'ଣ ଅଛି? ଆମେ କି ପ୍ରକାର ତାଙ୍କୁ ଆମ ଜୀବନ ମଧ୍ୟରେ ଆମର ପରିତ୍ରାଣ କର୍ତ୍ତା ଭାବେ ଧାରଣ କରି ଆମେ ପରିତ୍ରାଣର ଜୀବନ ଯାପନ କରି ଶେଷ ଦିନରେ ବିଚାରର ଦିନରେ ଆମେ ତାଙ୍କର ରାଜ୍ୟର ପ୍ରଜା ହେଇପାରିବା, ତାଙ୍କର ରାଜ୍ୟର ଅଧିକାରୀ ହେଇପାରିବା, ତାଙ୍କର ଗୌରବମୟ ସ୍ଥାନରେ ଆମେ ବସବାସ କରିପାରିବା। ପରମେଶ୍ୱରଙ୍କ ତାହା ମାନଙ୍କ ନିମନ୍ତେ ତାଙ୍କର ଉଦ୍ଦେଶ୍ୟ। ତେଣୁ ସେ ମହାନ ଜୀବିତ ପରମେଶ୍ୱରଙ୍କ ପୁତ୍ର, ଅଦ୍ୱିତୀୟ ପୁତ୍ର, ରାଜାମାନଙ୍କର ରାଜା ହେଲେ ସୁଦ୍ଧା ସେ ଦିନ ଲୋକମାନଙ୍କ କରି ଏ ଜଗତରେ ଜନ୍ମଗ୍ରହଣ କଲେ ଏବଂ ମୁଁ ପରା ପାପୀ କରି ମୁଁ ପରା ଲୋକଙ୍କର ପାପର ଭାରକୁ ସେ ବହିଲେ ଏବଂ ନିଜେ ପାପୀ ସଦୃଶ ଆମର ଜୀବନକୁ ସେ କୁଶଳ କରିଦେଲେ। ଆମେ ଆମର ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ଆମେ ବିଭିନ୍ନ ପ୍ରକାର ପାପର ଆଗୁରିରେ ଛନ୍ଦେଇ ଥାଉ, କିନ୍ତୁ ଆମେ ମନେ କରିଥାଉ ଆମେ ଧାର୍ମିକ ବୋଲି। ଏହା ଅତି ଦୁଃଖର ବିଷୟ। ଆମଠାରେ ନା ସେବାର ଜୀବନ, ନା ପ୍ରଭୁ ଭୟର ଜୀବନ, ନା ଧାର୍ମିକତାର ଜୀବନ। ଆମେ ଖ୍ରୀଷ୍ଟଙ୍କର ଲୋକମାନଙ୍କ ପରି ବ୍ୟବହାର ମଧ୍ୟ ନାହିଁ। ଆମର ନା ଆଚରଣ, ନା ଉଚ୍ଚାରଣ, ନା କଥା, ନା ବାର୍ତ୍ତା, ନା ପିନ୍ଧିବା କିଛି ନାହିଁ। ବିଜାତିମାନେ ମଧ୍ୟ ଆମର ଅତି ଦୁଃଖର ବିଷୟ। ଏ ଜଗତର ବିଶେଷ ଗୁରୁତ୍ୱ ବିଷୟ ହେଉଛି କୌଣସି ଧର୍ମର ଆପଣମାନେ ଶୁଣି ନଥିବେ ଯେ ପରିତ୍ରାଣ କିମ୍ବା ମୁକ୍ତି ଦେବା ନିମନ୍ତେ ଆଉ କିଏ କାହା ପାଇଁ ପଳେଇଛନ୍ତି, କିନ୍ତୁ ସେ ଆମମାନଙ୍କର ତ୍ରାଣକର୍ତ୍ତା, ଆମମାନଙ୍କୁ ମୁକ୍ତି ଦେବା ନିମନ୍ତେ ସେ ଆପଣାର ବହୁମୂଲ୍ୟ ଜୀବନକୁ ଉତ୍ସର୍ଗ କରିଛନ୍ତି। ତାଙ୍କ ରକ୍ତ ଦ୍ୱାରା ଆମକୁ ପରିମାର୍ଜିତ କରିଛନ୍ତି, ତାଙ୍କରି ଲୋକ ହେବା ନିମନ୍ତେ ଆମକୁ ସୁନ୍ଦର ଅବକାଶ ଦେଇଛନ୍ତି। ତଥାପି ଆମେ ତାଙ୍କର ଅନୁଗ୍ରହକୁ ଆମେ କ'ଣ କରିଥାଉ? ଭୁଲି ଯାଇଥାଉ। এই যে জীবনের মধ্যে আমি বঞ্চিছু, গোটে গোটে নিমিষ তাঙ্কর দয়া, গোটে গোটে মুহূর্ত তাঙ্কর অনুগ্রহ সে সর্বদা ଆମ ପାଇଁ କ'ଣ ଅଛନ୍ତି? ସେ ଆମକୁ ଚକ୍ଷୁର ତାରା ସେ ଆମକୁ ରଖିଛନ୍ତି। ସେ ନିଦ୍ରା ଯିବି ନାହିଁ କିମ୍ବା ଘୁମେଇବି ନାହିଁ। ତାଙ୍କର ଚକ୍ଷୁର ପତା ଯଦି ପଡ଼ିଯିବ ଆମେ ସମସ୍ତେ ବିନଷ୍ଟ ହୋଇଯିବା। ସେ କି ପ୍ରକାର ଆମକୁ ଚାହିଁ ରଖିଛନ୍ତି। ତେଣୁ ପ୍ରଭୁଙ୍କ ଲୋକମାନେ ଜାଗ୍ରତ ହେବାର ସମୟ ଚାଲି ଯାଇ ଆସିଅଛି। ଆମେ ପ୍ରସ୍ତୁତ ହେବା ଦରକାର। ତେଣୁ ତାର କରନ୍ତୀୟ 12 ବର୍ଗର ତାର 5ରୁ 7 ପଦ ମଧ୍ୟରେ ଲେଖାଯାଏ ଆଉ ପ୍ରଭୁଙ୍କ ଠାରେ କି ପ୍ରକାର ଗର୍ବ କରିବା ଦରକାର, ପ୍ରଭୁରେ ଥାଇ ଗର୍ବ କରିବା ଦରକାର। এই ଅସାର ଜଗତରେ ରହି ବିଭିନ୍ନ ପ୍ରକାର ଗର୍ବ, ଅହଙ୍କାର, ଦୁଷ୍ଟତା, ଦାମ୍ଭିକତା, ଅସାର କଥାରେ ଆମେ ଆପଣ ଆଉ ମିଶି ରହିବା ଏ ବିଷୟ ପ୍ରକାଶ କରେ ନାହିଁ। ପ୍ରଭୁଙ୍କ ଠାରେ ରହି ପ୍ରଭୁଙ୍କ ନାମରେ ଗୌରବ କରିବାର ବିଷୟ ଉଲ୍ଲେଖିତ ଅଛି ଏବଂ ତାର 12ରୁ 10 ପଦ ମଧ୍ୟରେ ମଧ୍ୟ କ'ଣ ଲେଖାଯାଏ? ପ୍ରଭୁଙ୍କ ଠାରେ କି ପ୍ରକାର ବଳ ମୁଁ ପଢ଼ି ଦେଉଛି। ଆଉ ସେ ମୋତେ କହିଅଛନ୍ତି ଆମ୍ଭର ଅନୁଗ୍ରହ ତୁମଙ୍କ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଅଥବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋର ଦୁର୍ବଳତାର ଗର୍ବ କରିବି। ତେଣୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଂକଟରେ ମୁଁ ସନ୍ତୁଷ୍ଟ ହୁଏ, କାରଣ ଯେତେବେଳେ ମୁଁ ଦୁର୍ବଳ ସେତେବେଳେ ମୁଁ ବଳବାନ। ପ୍ରଭୁଙ୍କ ନାମର ଜୟ ଗୌରବ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯେତେବେଳେ ଆମ ନିଜ ମଧ୍ୟରେ ଅଛନ୍ତି ଆମେ ଧୀର ହେଲେ ସେ ଆମକୁ କ'ଣ ବଳବାନ ସଦୃଶ୍ୟ ଜାଣ କରିଛନ୍ତି। ଯଦି ଆମେ ପ୍ରଭୁରେ ନାହୁଁ ଆମକୁ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ବିପଦ, ବିଭିନ୍ନ ପ୍ରକାର ସଂକଟ ଆସୁଥାଏ। ଆମେ ଭାବୁଛେ ମତେ ଏମିତି ବିପଦ ପଳେଇ ଆସିଲା, ଆଜ୍ଞା ପ୍ରାର୍ଥନା କର, ମା ପ୍ରାର୍ଥନା କର, ସେ ପ୍ରାର୍ଥନା ବାବୁ ପାଖକୁ ଯିବା, ସେ ପ୍ରାର୍ଥନା ମା ପାଖକୁ ଯିବା। କ'ଣ ପ୍ରଭୁ ଆପଣମାନଙ୍କୁ ତାଙ୍କର ସାଦୃଶ୍ୟରେ କହିନାହାନ୍ତି କି? ଆପଣମାନଙ୍କୁ ତାଙ୍କ ପବିତ୍ର ବାକ୍ୟ ଦେଇନାହାନ୍ତି କି? ଆପଣମାନଙ୍କୁ କ'ଣ ଆଣ୍ଠୁ ଭାଙ୍ଗ ପାଇଁ ସୁଯୋଗ ଦେଇନାହାନ୍ତି କି? ଗୋଡ଼ ଦେଇନାହାନ୍ତି କି? ପବିତ୍ର ବାକ୍ୟ କହି ସମସ୍ତେ ତାଙ୍କୁ ଯେଉଁ ସମୟରେ ମଧ୍ୟ ଆଣ୍ଠୁ ଭାଙ୍ଗି ଆମେ ଡାକିପାରିବା, କିନ୍ତୁ ଆମର ଦୁର୍ବଳତା ରହିଲେ ଆମେ ଅନ୍ୟକୁ ଆଜ୍ଞା ଟିକେ ପ୍ରାର୍ଥନା କର ବୋଲି ପ୍ରାର୍ଥନା କରୁ। ଆମ ଜୀବନ ଠିକ ନାହିଁ, କିନ୍ତୁ ଏ ପ୍ରାର୍ଥନା କରିଲେ ଆମେ ଭଲ ହେଇଯିବା ସେ ଆଶାରେ ଆମେ କ'ଣ କରିଥାଉ? ଆଶା ହିଁ କରିଥାଉ। ତେଣୁ ପ୍ରଭୁଙ୍କ ଲୋକମାନେ ସର୍ବଦା ତାଙ୍କର ଦ୍ୱାର ମାନଙ୍କ ପ୍ରତି ଉନ୍ମୁକ୍ତ। ଆମେ ତାଙ୍କୁ ଡାକିପାରିବା ଯେଉଁ ସମୟରେ, ଯେଉଁ ଅବସ୍ଥାରେ ମଧ୍ୟ ଯେ ଆମର
ଶୁଣିବା ପାଇଁ ସେ ଜାଗ୍ରତ ରହିଅଛନ୍ତି ପରମେଶ୍ୱର। ତେଣୁ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ ଆମମାନଙ୍କ ଜୀବନ ଗଢ଼ିବା ଦରକାର, ଆମମାନଙ୍କ ହୃଦୟକୁ ପରିବର୍ତ୍ତନ କରିବା ଦରକାର। এই যে আমার জীবন বিরত প্রস্তর করে হয়ে যাচ্ছে তাকে আমি ভাঙিবা দরকার। তবে সে যেদিন পরমেশ্বর আমার হৃদয়ে যে কোন করিবে বাস করিবে, আমাদের পরিত্রাণ দেবে, তাকে রাজ্যের সন্তান সন্ততি মানে মধ্যে অবকাশ দেবে। তার মধ্যে আপনি সাহায্য করুন। প্রথম পিতর তার 2 পর্বর 21 পদ। এটি নিমন্তে কি তুমি মানে আহত হইয়াছ, কারণ তুমি মানে যেপরি খ্রিস্টଙ୍କର পদচিহ্ন দেই গমন কর, এথিপাই সে মধ্যে তুমମାନଙ୍କ নিমন্তে সতর্ক করি তুমମାନଙ୍କୁ গোটে আদর্শ দেখাই অছন্তি। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ ଏଟା ଦେଖିପାରୁଥିବେ ବିଶ୍ୱାସୀ ମାନଙ୍କର ପରିତ୍ରାଣ ଛଡା ଅନ୍ୟ କିଛି ତାଙ୍କର ଲକ୍ଷ୍ୟ ନଥିଲା। ମୋର ପ୍ରିୟ ବିଶ୍ୱାସୀ ମାନେ ତେଣୁ ଆମେ ମଧ୍ୟ ପରମେଶ୍ୱରଙ୍କ ଠାରେ ବିଶ୍ୱାସରେ ସ୍ଥିର ହେବା ଦରକାର। ଆମେ ଯଦି ତାଙ୍କ ଠାରେ ବିଶ୍ୱାସରେ ସ୍ଥିର ହେବା ଆମେ ପରିତ୍ରାଣ ପ୍ରାପ୍ତ ହେଇପାରିବା, ଆମେ ଅନୁଗ୍ରହ ପ୍ରାପ୍ତ ହେଇପାରିବା, ତାଙ୍କର ରାଜ୍ୟର ଆମେ ପ୍ରାପ୍ତି ହୋଇପାରିବା। ତେଣୁ ଆମେ କ'ଣ କରିବା ଦରକାର? ତାଙ୍କ ବାକ୍ୟକୁ ଆମେ ଧ୍ୟାନ କରିବା ଦରକାର, ଆମ ଜୀବନକୁ ଆମେ ପରିବର୍ତ୍ତନ କରିବା ଦରକାର, ସର୍ବଦା ଆମେ ତାଙ୍କୁ ଲୋଡ଼ିବା ଦରକାର। ତେବେ ଆମେ କ'ଣ ହେଇପାରିବା? ପରିତ୍ରାଣ ପ୍ରାପ୍ତ ହେଇପାରିବା। ସେ ପ୍ରଥମ ପିତର ତାର 2 ପର୍ବର 1ରୁ 12 ମଧ୍ୟରେ ଲେଖାଯାଏ କି ସେ ଆମମାନଙ୍କୁ ମନୋନୀତ ଜାତି ଏବଂ ଏକ ବହୁମୂଲ୍ୟ ଗୋଷ୍ଠୀରେ ସେ କ'ଣ କରିଛନ୍ତି? ଗଣନା କରିଛନ୍ତି। ଏ ବିଷୟମାନଙ୍କୁ ପଢ଼ୁଥିବା ସମୟରେ ମୁଁ ଏହାକୁ ପଏଣ୍ଟ ଆଉଟ୍ କରୁଛି। କ'ଣ କରିଛନ୍ତି? ସେ ଯେତେବେଳେ ତାଙ୍କର ଜୀବନ ନିମନ୍ତେ ଦେଇଛନ୍ତି, ସେ ଆମମାନଙ୍କୁ ଏକ ବହୁମୂଲ୍ୟ ଗୋଷ୍ଠୀ ଏବଂ ଏକ ଯାଜକୀୟ ଗୋଷ୍ଠୀ ସେମାନଙ୍କୁ କରି ସେ କ'ଣ କରିଛନ୍ତି? ନିରୂପଣ କରିଛନ୍ତି। ଏବଂ ପ୍ରଥମ ପିତର ତାର 2ର 13ରୁ 17 ମଧ୍ୟରେ ସେ କ'ଣ କରିଛନ୍ତି? ଏଠାରେ ଏକ ପ୍ରକାର ଲେଖାଯାଏ ପରସ୍ପର ମଧ୍ୟରେ ଖୁସିକୁତା ଏବଂ ପରସ୍ପର ମଧ୍ୟରେ ପ୍ରେମରେ ବସବାସ କରିବାର ବିଷୟକୁ ପ୍ରକାଶ କରିଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ସବୁବେଳେ ବାକ୍ୟ ପ୍ରଚାର କରୁଥିବା ସମୟରେ ପ୍ରେମ ବିଷୟ ଯାହା କିଛି ପ୍ରଚାର କରେ, କାରଣ ତାଙ୍କର ବହୁମୂଲ୍ୟ ପ୍ରେମ ସେ ଆମକୁ ପ୍ରତି ପ୍ରକାଶ କରିଥିବାରୁ ସେ ଜଗତକୁ ଆସିଲେ ଏବଂ ଆମମାନଙ୍କର ପରିତ୍ରାଣ ନିମନ୍ତେ ସେ ଜୀବନ ଦେଲେ। କିନ୍ତୁ ବର୍ତ୍ତମାନ ସମୟରେ ଆମର ପଡ଼ୋଶୀ ସାରା ଆମର ପ୍ରେମ ନାହିଁ, ଭାଇ ଭଉଣୀ ଆମର ପ୍ରେମ ନାହିଁ, ମୁହ ଘର ଲୋକ ଆମର ପ୍ରେମ ନାହିଁ, ନିଜର ସମ୍ପର୍କୀୟ ଲୋକ ସହିତ ପ୍ରେମ ନାହିଁ। କିନ୍ତୁ ପ୍ରଭୁ ଭୋଜରେ ଆମେ ସମସ୍ତେ ପ୍ରଭୁ ଭୋଜ ଖାଇବା ପାଇଁ ଉପସ୍ଥିତ ହେଇଯାଉଛୁ। ମୁଁ ମୋର ଭାଇକୁ କୁଣ୍ଡଉନଥିବି, ମୁଁ ମୋର ଭାଇକୁ ଘୃଣା କରୁଥିବି, ମୋର ଭଉଣୀ ସହିତ କଥା ହେବି ନାହିଁ, ନିଜ ପରିବାର କଥା, ନିଜର ଭାଇ ଭଉଣୀକୁ ମଧ୍ୟ କଥା ନାହିଁ, ଆମେ ପ୍ରଭୁ ଭୋଜ ଖାଇବୁ। ଅତି ଦୁଃଖର ବିଷୟ। ଆମ ଜୀବନରେ ଖ୍ରୀଷ୍ଟଙ୍କର ଲୋକମାନେ ପ୍ରଥମେ ଆମ ଜୀବନରେ ପ୍ରେମ ଦରକାର, ଆମ ଜୀବନରେ ପ୍ରେମର ଅଭାବ। ତେଣୁ ଆମେ ଚିନ୍ତା କରିବା ଦରକାର, ପ୍ରଭୁଙ୍କୁ ଆମେ ଧ୍ୟାନ କରିବା ଦରକାର, କାରଣ ସେ ସମସ୍ତ ବିଷୟରେ ପ୍ରଦାନ କରେ। ଯଦି ଆମେ ତାଙ୍କ ଠାରେ ବିଶ୍ୱାସରେ ସ୍ଥିର ରହିବା, ସେ ସମସ୍ତ ବିଷୟ ଆମ ଜୀବନକୁ କ'ଣ କରିବେ? ପ୍ରଦାନ କରିବେ। ତେଣୁ ତାର ପ୍ରଥମ ପିତର ତାର 2ର 22ରୁ 25 ଯାଏ ଆଉ ସେଠାରେ ଏ ପ୍ରକାର ଲେଖାଯାଏ, ସେ ଆମମାନଙ୍କ ପରିତ୍ରାଣ ନିମନ୍ତେ ନିଜକୁ ଉତ୍ସର୍ଗ କରିଥିବା ବିଷୟ ମୁଁ ଟିକେ ପଢ଼ି ଦଉଛି। ସେ କୌଣସି ପାପ କଲେ ନାହିଁ କିମ୍ବା ତାହାଙ୍କ ମୁଖରେ କୌଣସି ଛଳ କଥା ନଥିଲା। ସେ ନିନ୍ଦା ପାଇବା ସମୟରେ ଭୁଲି ନିନ୍ଦା କଲେ ନାହିଁ, ଦୁଃଖ ଭୋଗ କରିବା ସମୟରେ ପ୍ରତିହିଂସା କରିବାକୁ ଭୟ ଦେଖାଇଲେ ନାହିଁ, କିନ୍ତୁ ନ୍ୟାୟ ବିଚାର ତାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କଲେ। ଆମେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନଯାପନ କରୁ, ଏଥି ନିମନ୍ତେ ସେ ଆପେ କୃଷ ଉପରେ ନିଜ ଶରୀରରେ ଆମମାନଙ୍କର ସମସ୍ତ ପାପ ବହନ କଲେ। ତାହାଙ୍କ ପ୍ରଭାବରେ ତୁମେମାନେ ସୁସ୍ଥ ହୋଇଅଛ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯିଏ କି ବିନା ଦୋଷରେ ଦୋଷୀ, ଆମମାନଙ୍କର ଦୋଷ, ଆମମାନଙ୍କର ପାପ, ଆମମାନଙ୍କର ଅଧର୍ମତା, ଆମମାନଙ୍କର କଳୁଷତା ଯୋଗୁଁ ସେ ନିର୍ଦାଗୀ ନିଷ୍କଳଙ୍କ ବେଶ ସାଫ କଲେ, ସେ କ'ଣ ହେଲେ? ସେ ମୃତ୍ୟୁ ଭୋଗ କଲେ। ଆମମାନଙ୍କୁ ମୁକ୍ତି ଦେବା ନିମନ୍ତେ ସେ କି ପ୍ରକାର ଭାବରେ ଆପଣଙ୍କ ଜୀବନକୁ ଆମମାନଙ୍କ ନିମନ୍ତେ ଉତ୍ସର୍ଗ କରୁଛନ୍ତି, ଏହା ବାକ୍ୟ ପରିପ୍ରକାଶ କରୁଛି। ଆପଣମାନେ ମଧ୍ୟ ଜାଣିଥିବେ। ତେଣୁ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ତ ବାକ୍ୟର ବେଶୀ ବିଷୟ କହିପାରେ ନାହିଁ, କିନ୍ତୁ ପ୍ରଭୁ ମୋତେ ଯାହା ସାହାଯ୍ୟ କଲେ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଅଛି। ମୁଁ କହିବା ପାଇଁ ଚାହେଁ, ଅବ୍ରାହମ ତାଙ୍କ ଜୀବନରେ ବିଭିନ୍ନ ଆଶୀର୍ବାଦ ପାଇବା ଏବଂ ଏକମାତ୍ର ପୁତ୍ରକୁ ଉତ୍ସର୍ଗ କରିବା
ଏବଂ ସମସ୍ତ ବିଷୟ ପ୍ରେରିତ ପାଉଙ୍କର ଅଧୀନରେ କନିଷ୍ଠ ହୋଇ ମଧ୍ୟ ତିତସ ତାଙ୍କର ଲକ୍ଷ୍ୟକୁ ପୂର୍ଣ୍ଣ କରିବା ନିମନ୍ତେ ସହଯୋଗ କରିବା ଅନ୍ୟାନ୍ୟ ବିଷୟ ଯୀଶୁ ଆମକୁ ପରିତ୍ରାଣ କରିବା ନିମନ୍ତେ ଆପଣର ବହୁମୂଲ୍ୟ ଜୀବନକୁ ଉତ୍ସର୍ଗ କରିବା ଏ ବିଷୟମାନ ଆମେ ଶୁଣିଅଛୁ। ତେଣୁ ଆମେ ଖ୍ରୀଷ୍ଟ ବିଶ୍ୱାସ ହିସାବରେ ଖ୍ରୀଷ୍ଟଙ୍କର ଲୋକ ହିସାବରେ ଆମେ କ'ଣ କରିବା ଦରକାର? ତାଙ୍କର ବାକ୍ୟକୁ ସର୍ବଦା ଆମ ହୃଦୟ ମଧ୍ୟରେ ରଖିବା। ଆମେ ବାକ୍ୟ ଅନେକ ଜାଣିଅଛୁ ତଥାପି ଆମେ ସମସ୍ତେ କ'ଣ ହେଇଛୁ? ଫେଲ୍ ହେଉଛୁ। ଜଣେ ଜଗତର ଶିକ୍ଷା ଯଦି ଲାଭ କରେ ସେ କ'ଣ କରେ? ପରୀକ୍ଷା ଦିଏ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଏ। ଯଦି ସେ ଫେଲ୍ ହୋଇଯାଏ ତାର ବର୍ଷ ବର୍ଷ ପଡ଼ିଥିବାର ଆଉ ସମସ୍ତ ଶିକ୍ଷା କ'ଣ? ଫେଲ୍ୟୁର। ଆମେ ମଧ୍ୟ ବିଶ୍ୱାସ ଜୀବନରେ ବର୍ଷ ବର୍ଷ ତାଙ୍କ ବାକ୍ୟ ଶ୍ରବଣ କରି ଆସୁଛୁ କିନ୍ତୁ ଆମର ପାପରୁ ବିମୁଖ ହେବାର କିଛି ମଧ୍ୟ ପ୍ରମାଣ ଆମେ ପାଇପାରୁ ନାହିଁ। ଯେମିତି ପାପରେ ବୁଡ଼ି ଅଛୁ ସେମିତି ବୁଡ଼ି ହିଁ ଅଛୁ କିନ୍ତୁ ଆମେ ସେ ପାପରୁ ବାହାରିବା ପାଇଁ ଆମେ କ'ଣ ନାହିଁ ଆମ ଜୀବନରେ ଆଉ ସଂଶୋଧନ ବିଷୟ ନାହିଁ। ତେଣୁ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ ପ୍ରଭୁଙ୍କର ମହା ଅନୁଗ୍ରହ ସେ ଆମମାନଙ୍କ ଜୀବନରେ ସେ ପରିପ୍ରକାଶ କରିଛନ୍ତି। ବର୍ତ୍ତମାନ ଅନ୍ୟ ରାଜ୍ୟମାନଙ୍କରେ ବିଭିନ୍ନ ପ୍ରକାର ଖ୍ରୀଷ୍ଟଙ୍କର ଲୋକମାନଙ୍କୁ ବିଭିନ୍ନ ପ୍ରକାର ତାଡ଼ନା ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି ଯଦି ଆମେ ଖ୍ରୀଷ୍ଟଙ୍କ କଥାରେ ବଳବାନ ନଥିବା ଆମେ ସେଇ ପରିସ୍ଥିତି ମାନଙ୍କୁ ଆମେ କ'ଣ କରିପାରିବା ନାହିଁ? ଫେସ୍ କରିପାରିବା ନାହିଁ। ତେଣୁ ବାକ୍ୟକୁ ଆମେ ସମ୍ପୂର୍ଣ୍ଣ ରୂପେ ହୃଦୟ ଧାରଣ କରିବା ଏବଂ ଖ୍ରୀଷ୍ଟଙ୍କ ନିମନ୍ତେ ଆମେ ଯେ ପ୍ରକାର ବଳବାନ ହେଇପାରିବା ବିଶ୍ୱାସ କରି ସ୍ଥିର ହେଇପାରିବା ସେଥି ନିମନ୍ତେ ଆମେ ଚେଷ୍ଟା କରିବା। ଆଉ ସର୍ବଦା ବର୍ଷର ଶେଷ ସମୟରେ ମୁଁ କହି ରଖିବା ପାଇଁ ଚାହେଁ କି ଉପାସନାକୁ ଯେତେବେଳେ ବି ଆମେ ଆସୁ ଆପଣଙ୍କୁ ନମ୍ର ସହିତ ପରସ୍ପର ମଧ୍ୟରେ କଥାବାର୍ତ୍ତା ନ କରି ପ୍ରଭୁଙ୍କୁ ଧ୍ୟାନ କରିବା ତାଙ୍କର ବାକ୍ୟକୁ ମନୋନିବେଶ କରିବା ତାଙ୍କଠାରେ ଏକାଗ୍ର ଭାବରେ ଏକ ଚିତ୍ତରେ ତାଙ୍କୁ ଆମେ ଖୋଜିବା ପାଇଁ ଚେଷ୍ଟା କରିବା। ତେବେ ପ୍ରଭୁ ଆମକୁ ପ୍ରଚୁର ଭାବରେ ଆଶୀର୍ବାଦ କରିବେ। ପ୍ରଭୁ ଏହି ସନ୍ତିତ ବାକ୍ୟରେ ମଦୟ ପ୍ରଭୁଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ ବାଳକ ମାସ ନିମନ୍ତେ ଶାନ୍ତି ପରେ ପ୍ରାର୍ଥନା କରିବେ ଏବଂ ପରିବାର ନିମନ୍ତେ ମଧ୍ୟ ପ୍ରାର୍ଥନା ସ୍ମରଣ କରିବେ। ଧନ୍ୟବାଦ। ବାକ୍ୟ ରୂପୀ ଧନ୍ୟବାଦ କରୁଛୁ। ତୁମେ ଆମକୁ ଉତ୍ସାହିତ କରିଛୁ। ଯେଉଁ ଉଦାହରଣ ତୁମେ ଆପଣ ଲୋକମାନଙ୍କୁ ଆହ୍ୱାନ କରି ଶିଖିବା ପାଇଁ ତୁମ ନିମନ୍ତେ ବର୍ଦ୍ଧିଷ୍ଣୁ ହେବା ପାଇଁ ତୁମ ବାକ୍ୟକୁ ପ୍ରକାଶ କରୁଛ। ସେ ବାକ୍ୟ ସୁଫଳ ଆମ ଜୀବନରେ ପ୍ରକୃତରେ କାର୍ଯ୍ୟ ସାଧନ କରୁ। ଏ ଭାଇଙ୍କୁ ମଧ୍ୟ ଅନୁଗ୍ରହ ତୁମ ନିମନ୍ତେ ସାଥୀ ମହିମା ନିମନ୍ତେ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ।